ଆପଣ ଏଇ ଦେଖିପାରୁଛନ୍ତି ପୁରା ସୁନସାନ୍ ଏଠି କୌଣସି ଦର୍ଶକ ବନ୍ଧୁ ଅନେକ କୁହନ୍ତି ଯେ ରାତିରେ ନିଛାଟିଆ ରାସ୍ତାରେ ଭୂତ ମାନେ ଆପଣ ଗଲାବେଳେ ଆପଣଙ୍କୁ ଅଟକାନ୍ତି। ଭୂତର ଭୟ ମଧ୍ୟ ଥାଏ, କିନ୍ତୁ ସେମିତି କିଛି ନଥାଏ। କହିବାକୁ ଗଲେ ଗୋଟେ ଡ୍ରାଇଭର ପାଇଁ ସେସବୁ କୌଣସି ଭୟ ନଥାଏ, କାରଣ ଭୂତକୁ ବି ଜଣା ଅଛି ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଗାଡ଼ିଟେ ଦରକାର। ତେଣୁ ଭୂତ ଗୋଟେ ଭାଣ୍ଡାମି, ଆଉ ଯାହାକୁ ବି ଭୂତ ଦେଖାଯାଉଛି ପ୍ରକୃତରେ ସେ ଗୋଟେ ଆପଣ କହିପାରନ୍ତି ମାନସିକ ରୋଗୀ। ତାକୁ ଗୁଣିଆ କିମ୍ବା ତାନ୍ତ୍ରିକ ବଦଳରେ ମାନସିକ ଚିକିତ୍ସା ବିଶେଷଜ୍ଞ ତାଙ୍କ ପାଖକୁ ନେଇକି ପରାମର୍ଶ ତାଙ୍କୁ କରନ୍ତୁ। ମୁଁ କହିବି ଭୂତ ଥାଇପାରନ୍ତି, କିନ୍ତୁ ସବୁଠୁ ବିପଜ୍ଜନକ ମଣିଷ ନିଜେ।